हेलो सांग मैंने केମିତି अछंती आशा करके बोलथिले ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ କାଲି ଆମେ ଗୋଟେ ମ୍ୟାରେଜ କୁ ଯାଇଥିଲୁ 4-5 ଜଣ ମିଶିକି। ତ ସାଙ୍ଗମାନେ ଦେଖନ୍ତୁ ବେଦୀକୁ କେମିତି ସଜେଇଥିଲେ ଆରୁ ଇଆଡେ ମଧ୍ୟ କେମିତି ଲୋକମାନେ ଭିଡରେ ଫଟୋ ଫୁଟା ଉଠେଇଥିଲେ। ଇଆଡେ ଝିଅ ମଧ୍ୟ ବହୁତ ଖୁସିରେ ନାଚାନାଚି କରୁଥିଲା ସାଙ୍ଗମାନେ ଆଉ ଇଆଡେ ମ୍ୟାରେଜ କନ୍ୟା ମଧ୍ୟ ଫଟୋ କରିଥିଲେ। ଆଉ ଇଆଡେ ବୋବା ମଧ୍ୟ ବହୁତ ଏନ୍ଜୟରେ ଡାନ୍ସ କରୁଛନ୍ତି। ତାଙ୍କ ଡାନ୍ସ ଟିକେ ଦେଖନ୍ତୁ। बुरो आइबा खबर शुणिकी आसिकी देखुची जे वर्षा मेलोडी पलई आसीथिला। अभी मजा आएगा ना भिड़ो। सांग माने देखिकी पूरा खुश लागि जाउथिला। ସେମାନେ ଏତେ ବଢିଆ ବାଡଉଥିଲେ ଯେ ମାନେ ଭାବନ୍ତୁ ନାହିଁ କି ଯେ ମଣିଷକୁ ବାଦ୍ୟ ଯନ୍ତ୍ରକୁ। सांग माने ଇଆଡେ ମଧ୍ୟ ଟିକେ ଦେଖନ୍ତୁ କେତେ ଭିଡରେ ପଳେଇ ଆସିଥିଲେ ତାଙ୍କ ସାଇଡରୁ। ବେଣ୍ଡ ଗାଡି ପଛେ ପଛେ ଇଆଡେ ବୁରୁ ଗାଡି ମଧ୍ୟ ଦେଖନ୍ତୁ। ତାପରେ ଆମ ଭାଇମାନେ ଇଆଡେ ଏତେ ଡାନ୍ସ କରୁଛନ୍ତି ଆଉ କୁହନ୍ତୁ ନାହିଁ। ସମସ୍ତେ ଏଇ ଟାଇପର ନାଚିବାଟା ଦେଖି ଆଉ ମୁଁ ରହିପାରିଲି ନାହିଁ ଆଉ ମୁଁ ମଧ୍ୟ ବହୁତ ଡାନ୍ସ କଲି। डांस କରି ସାରିଲା ପରେ ଇଆଡେ ମଧ୍ୟ ଟିକେ ରେକର୍ଡିଂ କରି ଦେଇଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଇଆଡେ ମଧ୍ୟ ଟିକେ ନଜର ଦେଇକି ଦେଖନ୍ତୁ କେମିତି ଭାବରେ ବମ୍ ଯାକ ଫୁଟଉଛନ୍ତି। Echoing around these walls, fighting to create a song. ଦେଖନ୍ତୁ ସାଙ୍ଗମାନେ ଭାଇମାନଙ୍କର ପୁରା କଣ୍ଟିନ୍ୟୁ ଡାନ୍ସ। डांस सरिला पर सामने याडे बुरो मध्य बेदीरे बसिथिला। सो बेदीरे मु वीडियो शूट करदेली तापर मु पले आइली घरकू। सो आपण मानकु वीडियो केमिति लागिला भल लागिथिले लाइक करंतु आ चैनल को नुआ रे आसीथिले सब्सक्राइब करके जानतु। रहउछि नमस्कार राधे राधे। आपण मानकर दिन शुभमय होउ।